ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା, ଆମର ହେଉଛି ପୁଷ ରବିବାର ପୂଜା। ଆପଣମାନଙ୍କ ଘରେ କେମିତି ହୁଏ ଆମେ ଜାଣିନୁ, ହେଲେ ଆମ ଘରେ କେମିତି ଆମେ କରୁ ଆପଣମାନଙ୍କୁ ଜଣାଉଛୁ। ତ ଝଟା ପତ୍ରରେ ପୂଜା ବଢ଼ା ହେବ। ଆମେ ସବୁ ରେଡ଼ି କରି ଆଣିଦେଇଛୁ। ଚାଉଳ ଚାଉଳ ମେଞ୍ଚି କରାହେଇଛି, ମାନେ ଚାଉଳକୁ ଭାଜି ତାକୁ ପୁଣି ଗ୍ରାଇଣ୍ଡର କରି ସେଥିରେ ଚିନି ଆଉ ପାଣି ମିଶାଇ ହାତରେ ଚକଟି ମେଞ୍ଚି କରାହୁଏ। ନଡ଼ିଆ, କଦଳୀ, ଯାହା ଫଳ ପକେଇଲା ଆପଣ ଆଣିପାରିବେ, ସେ ସବୁ ଭୋଗ ହେବ। ଆଉ ଲିଆ, ମୁଆଁ, ସାକର ସବୁ ଆଣା ହେଇଛି। ଦୁବ ଫୁଲ ସବୁ କେମିତି ସଜା ହେଇଛି ଦେଖ। ଆଉ ପିଲା ଗୁଡ଼ା ତ, ପିଲା ଯାହା ପାଇଁ ପୂଜା କରୁଛୁ, ସେ ପିଲା ଗୁଡ଼ା ତ ବେଶୀ ହେଉଛନ୍ତି। ଆଉ ପୂଜା ନ ହଉଣୁ ଖାଲି ଆମକୁ ଦିଅ, ଖାଇବୁ ଖାଇବୁ ହେଉଛନ୍ତି। ଖାଇବେନି ପରେ ଦେଲେ ମାତ୍ର ଏବେ ଆମର ଆମର, ସିଏ କହୁଛି ଆମର, ଇଏ କହୁଛି ଆମର। ଆଉ ମୋ ବଡ଼ ଯା ସବୁ ବାଢ଼ି ଦେଉଛନ୍ତି ପୂଜା ପାଇଁ। ଆଉ ପୂଜା ବାଢ଼ା ହେଇସାରିଲା ପରେ ଏସବୁ ନେଇ ବନ୍ଧରେ ପୁଣି ପୂଜା ହବ। ଆଉ ଦେଖନ୍ତୁ ଚାଉଳ ମେଞ୍ଚି କେମିତି ହେଇଛି। ଆପଣଙ୍କ ଘରେ କେମିତି ପୂଜା କରୁଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ଏ ଦେଖ ଦେଖ ଦେଖ, ମନା କଲେ ବି ସେ କହୁଛି ଆମର, ମୁଁ ଆମ ଆଗକୁ ନେଇଛି, ଖାଇବି। ତା ମାଆକୁ ମାରି ପକେଇଲାଣି। ଏଠି ପୂଜା ହଉଛି, ପାଣି ଛଡେଇ ଦେଲେ। ଆଉ ଟିକେ ରୁହ। ପିଠା କରୁଛି। ଆମର ସିଆଡ଼େ ଧାନ ମଳା ତମେ ହେଇଛି କର। ତ ସେଥିପାଇଁ ତାଙ୍କେ ନେଲେ ସବୁ ଖାଇବେ, ଘୋଟଣା ଧରିକି ଗଲେ। ତ ଧାନ ମଳେଇବା ପାଇଁ ମୁଁ ପିଠା କରୁଛି, ତାଙ୍କ ପାଇଁ ଦିଆହବ। ଆଉ ଏଇଠି ତାଙ୍କେ ପୂଜା କରିସାରିଲେଣି। ମୁଁ ପୁଣି ସବୁ କରିବି, ପାଣି ଛଡ଼େଇବି ଆଉ ଦୁଇ ଚାଉଳ ଦେବି। ଆଉ ଶାମ୍ବ ଦଶମୀରେ ବାଇଗଣ ପତ୍ରରେ ପୂଜା ବଢ଼ା ହୁଏ ଆଉ ପୁଷ ରବିବାରେ ଝଟା ପତ୍ରରେ। ଦେବାଂଶୁ, ଉଠି ସେଇଠୁ। ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ମା ପିଠା ଜୟ କରୁଛି। ଜଗନ୍ନାଥ। ହୁଁ।